ଆଜ୍ଞା, ଦେହକୁ ନେବେନି। ଏବେ ଯିବା ବନ୍ଧୁ କାର୍ଯ୍ୟକ୍ରମକୁ। ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଆଜ୍ଞା, ଜଣେ ପ୍ରବଚକ ମହୋଦୟ ସମୀପେଶୁ କେମିତି ପୌରାଣିକ ତଥ୍ୟ ଆଧାରରେ ନାରାୟଣ ଓ ମା ଲକ୍ଷ୍ମୀଙ୍କ ନାଁ ନେଇକି ବ୍ରାହ୍ମଣଙ୍କୁ ଭିକାରୀ କହିଥିଲେ ଜଗନ୍ନାଥେ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ବ୍ରାହ୍ମଣଙ୍କୁ ଭଲ ପାଆନ୍ତିନି। କାହିଁ କହିଲେ, ବ୍ରାହ୍ମଣକୁ ସବୁବେଳେ କହନ୍ତିନି ବ୍ରାହ୍ମଣଟା ହଉଛି ଭିକାରୀ। ବ୍ରାହ୍ମଣ ପଛପଟରେ ଗୋଟେ ଶବ୍ଦ ଲାଗେ, ଭିକାରୀ ଶବ୍ଦ। କାହିଁକି ନା ଲକ୍ଷ୍ମୀ ଯଦି ଭଲ ପାଉଥାନ୍ତେ, ଇଏ ତ ଧନୀ ହୁଅନ୍ତେ। ବ୍ରାହ୍ମଣ ଭିକାରୀ କାହିଁ କୁହାଯାଏ? ଆହୁରି କହିଥିଲେ କ'ଣ ନା ବ୍ରାହ୍ମଣ ମାନେ ଭିକାରୀ ଆଉ ଭିକାରୀ ହେଇକି ରହିବେ, କାରଣ ତାଙ୍କୁ କୁଆଡେ ମା ଲକ୍ଷ୍ମୀ ଭଲ ପାଆନ୍ତି ନାହିଁ। ବ୍ରାହ୍ମଣ ମାନେ ମୋ ବାପାକୁ ମାଇଲେ, ମୋ ସ୍ୱାମୀକି ମାଇଲେ, ମୋ ଘର ଭାଙ୍ଗିଲେ, ମୁଁ ତାଙ୍କୁ ଭଲ ପାଇବି? କେବେ ନୁହଁ ନା। ଲକ୍ଷ୍ମୀ ମନା କଲେ, ମୁଁ ତାଙ୍କୁ ଭଲ ପାଏନି ଏଇଥିପାଇଁ। ଏଇଥିପାଇଁ ବ୍ରାହ୍ମଣ ମାନେ ସବୁଦିନ ଭିକାରୀ, ସବୁଦିନ ହେଇକି ରହିବେ ମଧ୍ୟ। ଏ ପ୍ରସଙ୍ଗରେ ଖବର ପ୍ରସାରଣ ହଉ ହଉ ପ୍ରତିବାଦର ସ୍ୱର ଚାରିଆଡେ ଉଠିଲା। ଆଲୁ ମୋ ବୋଉଲୋ, କେଡେ ସାହସରେ କେଡେ କଥା ତେମେ କହିଥିଲ ହୋ। ଆଜ୍ଞା ରୁହନ୍ତୁ ଗୋଟେ ସେକେଣ୍ଡ। ଆମ ଓଡ଼ିଆ ଭାଷା ଆନ୍ଦୋଳନର ସଭାପତି ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ କ'ଣ କହୁଛନ୍ତି ବାବଦରେ? ଅଗାଧ ଜଳ ସଞ୍ଚାରୀ ରୋହିତା ନବଗର୍ଭିତ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାତ ନ୍ୟାୟରେ ସ୍ୱଳ୍ପ କିଛି ଜାଣି ବହୁ ବଖାଣି। ସେମାନଙ୍କର ଏଇ ଯୋଉ ଘୃଣ୍ୟ ଆଚରଣ, ଘୃଣ୍ୟ ପ୍ରବଚନ, ବର୍ତ୍ତମାନ ତ ପ୍ରବଚକ ମାନେ ପ୍ରବଞ୍ଚକ ହେଇଗଲେଣି। ତେଣୁ ସିଏ ପ୍ରବଞ୍ଚନା ଭିତରେ ଏଭଳି ଶବ୍ଦ ବ୍ୟବହାର କରିଥିବେ, ମୁଁ ଭାବୁଛି ତାକୁ ଯେତେ ପ୍ରକାର ଭାଷାରେ ନିନ୍ଦା କରାଯାଇପାରେ, ନିନ୍ଦିତ ହେବା ପାଇଁ ସେ ଯୋଗ୍ୟ, କାରଣ ତାଙ୍କର କଥାର କୌଣସି ମୂଲ୍ୟ ନାହିଁ। ବାସ୍, ଇଏ ଶୁଣିଲେ ପ୍ରତିକ୍ରିୟା। ପରେ ପରେ ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଆଉ ରାଜ୍ୟର ଅନ୍ୟ ବ୍ରାହ୍ମଣ ସମାଜ ବହୁତ ଜୋରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏ ମହାଶୟଙ୍କ ବିରୋଧରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଥାନାରେ ଗୋଟେ ଏତଲା ବି ଦିଆଯାଇଥିଲା। ଆମ କାର୍ଯ୍ୟକ୍ରମର ଭିଡିଓ କ୍ଲିପ୍ ସାମାଜିକ ଗଣମାଧ୍ୟମରେ ବହୁତ ଜୋରେ ବ୍ୟାପିଲା। ଆଉ ଶେଷରେ ପ୍ରବଚକ ଏଇ 2 ଦିନ ତଳେ ନିଜ ଫେସବୁକ୍ ପେଜରେ କ୍ଷମା ମାଗିକି ଗୋଟେ ଭିଡିଓଟେ, କ'ଣ କହନ୍ତି ସେଟା, ପୋଷ୍ଟ କରିଥିଲେ। ପୋଷ୍ଟ, ହଁ। ଏବେ ଶୁଣିବା ପ୍ରବଚକ ମହୋଦୟ ସେ ପୋଷ୍ଟରେ କ'ଣ କହୁଛି। କୌଣସି କାରଣ ପ୍ରାର୍ଥନା ଚ୍ୟାନେଲରେ ପ୍ରଚାରିତ ହୋଇଥିବା ଯେଉଁ ଧାରାବାହିକରେ ଯେଉଁ କଥାଟି ମୋ ପାଟିରୁ ବାହାରି ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। ଏବଂ ହେ ମୋର ବ୍ରାହ୍ମଣ ଦେବତାମାନେ, ଯଦି ଆପଣମାନଙ୍କର ମନ ଦୁଃଖ ଏଇଥିପାଇଁ ହେଇଛି, ମୋ ଉପରେ ଯଦି ରାଗ କରିଛନ୍ତି, ଅଭିମାନ କରିଛନ୍ତି, ଅଭିଶାପ ଦିଅନ୍ତୁ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଆପଣମାନଙ୍କର ବଂଶଧର, ମୁଁ ଆପଣମାନଙ୍କର ଜାତିର। ଏହା କହିବା ବେଳକୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି, କାରଣ ମୁଁ ନିରୀହ ଲୋକ, କିଛି ଜାଣେନି, ଗରିବ ଲୋକ। ଯେତିକି ଆପଣମାନେ ଶିଖେଇଛନ୍ତି, ସେତିକି ନେଇକି ମୋ ପରିବାରଟି ମୁଁ ଗୁଜୁରାଣ ମେଣ୍ଟାଉଛି। ଆପଣମାନଙ୍କୁ ହାତ ଯୋଡ଼ି, ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି। ହେ ମୋର ବ୍ରାହ୍ମଣ ଦେବତାମାନେ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ନିରୀହ ଲୋକ, ଗରିବ ଲୋକ, ମୋ ସହିତ ଏମିତି କରନ୍ତୁନି। ମୋତେ ଆଶୀର୍ବାଦ ଦିଅନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ବ୍ରାହ୍ମଣ ଦେବତାମାନେ, କ୍ଷମା କରିଦିଅନ୍ତୁ। ବାସ୍, ଶୁଣିଲେ ମହାଶୟଙ୍କ ବୟାନ ଶୁଣିଲେ। ମନଗଢା ଗପ କହିକି ବ୍ରାହ୍ମଣଙ୍କୁ ଆକ୍ଷେପ କରିଥିଲେ ବୋଲି ତାଙ୍କ ମନରେ ଗ୍ଲାନି ରହିଅଛି, ସେ ପଶ୍ଚାତାପ କରିଅଛନ୍ତି। ମହାଶୟ ଜଣେ ହାଇ ପ୍ରୋଫାଇଲ ପ୍ରବଚକ, ମାନେ ଦିପଦ କଥା କହିବାକୁ ସିଏ କୁଆଡେ ମୋଟା ଅଙ୍କର ଦାବି କରନ୍ତି। ଲୋକ କଥାବାର୍ତ୍ତା କହୁଛନ୍ତି, ଆମେ ଜାଣୁନୁ। ମାନେ ମହାଶୟ ବେଳେ ବେଳେ ଭଲ କଥା କହନ୍ତି, ଆଉ ବେଳେ ବେଳେ ତ ଗେବ୍ରିଗେନ୍ ସେଣ୍ଟର ଉପରେ ଇଆଡେ ସିଆଡେ ହେଇଯିବେ। ଆଉ ଆମ ପାଖରେ ମହାଶୟଙ୍କର ଗାଲୁଆମିର ବହୁତ ଭିଡିଓ କ୍ଲିପ୍ ରହିଛି ଆଜ୍ଞା। କିନ୍ତୁ ବନ୍ଧୁ, ଏଠି ଟିକେ ମଣିଷ ପଣିଆର କଥା ଦେଖେଇବା। ପଶ୍ଚାତାପ ଜଣେ କରିସାରିଲାଣି, ଆଉ କ'ଣ କଥା ଅଛି? ତାଠୁ ବଡ଼ କଥା କିଛି ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ ମହାଶୟ ସୁଧୁରି ଯାଆନ୍ତୁ। ନା ନା, ସିଏ କହୁଛନ୍ତି ସିଏ ଗରିବ ଲୋକ। ଗରିବ କ୍ୟା, ସବୁ ସେଇ। ହେ ଜଗନ୍ନାଥ, ତାଙ୍କର ସବୁ କିଛି ଠିକଣା ଠିକଣା କରିଦିଅ, ଏ ପ୍ରାର୍ଥନା ବି ଆମେ କରୁଛୁ। ଅନ୍ୟକୁ ଭିକାରୀ କହୁଥିବା ଲୋକ କୁଆଡେ ଭିକାରୀ ହେଇଯାନ୍ତି ବୋଲି ଆମେ ଶୁଣିଛୁ ଆଜ୍ଞା। କିନ୍ତୁ ଜଗନ୍ନାଥ ଏଡେ ବଡ଼ ଦଣ୍ଡ ଦେବେ ନାହିଁ, ଦିଅନ୍ତୁ ନାହିଁ ବୋଲି ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ। ମହାଶୟ ହେ, ଆପଣ ଭଲରେ ଭଲରେ ଆପଣଙ୍କ ସମୟ ଯାଉ, ଭଲରେ ଭଲରେ ଆପଣ ଭଲ ଭଲ ପ୍ରବଚନ ଦିଅନ୍ତୁ। ଜଗନ୍ନାଥ ଆଶୀର୍ବାଦ କର।